आज ब्रेकफास्ट रे मु करी छी पनीर पास्ता एडा पनीर पास्ता डा तो पनीर पास्ता करू छी आउ एठी एग पास्ता करू छी तो एग पास्ता हो छी बुटुलो तो बुटुलाई छी एठी मु एग एग पास्ता ऑलरेडी रेडी तो आज हमरो ब्रेकफास्ट एई दिन दुटा दिन को आई छी तो पनीर भी टिके टिके पकेई छी एग भी पकेई छी मिक्स करता ब्रेकफास्ट पास्ता हेले कि मोर घुगुनी तो थी तो घुगुनी आ रुटी आउ पास्ता मोर ब्रेकफास्ट पनीर पास्ता रुटी आउ घुगुनी आज यूजुआल मोर घुगुनी थाए सब बड़े घुगुनी आलुदम तो अबे ब्रेकफास्ट कर दबा फटाफट रे माछ तरकारी हबो आउ डाली एडी बतरे देछि डाली आउ माछ भजा आउ माछ तरकारी अथवा भजा हबो जे तरकारी हबो तो एही सब जिंस आज लंच रे। हेलो गाइस जय श्री जगन्नाथ वेलकम बैक टू बुक जुल ब्लॉग्स आशा करछि जगन्नाथ होला न्याय समस्त बहुत बढ़िया रे थिबे मुँह बहुत भल एबे मानने ब्रेकफास्ट तो ऑलरेडी हो गला मैंने पास्ता करी गोटे पनीर पास्ता करी आउ अंडा पकली एग पास्ता दीटा पास्ता करी गोटे पुटूर आर खाई सारे ऑलरेडी तो ये मछटा भाजी देल मसला सजाड़ा मछ तरकारी आज आज गोटे स्पेशल कटक रे पूरा बढ़िया जिनसटा हो उद्घाटन हॉकी उद्घाटन जोटा कि गर्वर कथा आम ओडिया तो प्राउड फील करा कथा तो आज हॉकी इनॉग्रेशन हो तो कौ मैंने जाती कमेंट्स करके जन मत तो हॉकी कथा होतली तो हॉकी जोटा कि आम ओडिशा स्पॉन्सर करी तो समस्त तो जानी मासे दिमास केते हॉकी पाई कि केते प्रिपरेशन चली आमको तो निहाती सपोर्ट कराया कथा सपोज खाली गवर्नमेंट नुह आम भी सपोर्ट कराया कथा कारण ये बड़ जिनस आमर ओडिशा रे हबा को जाउची जोटा कि आमपाई कि गर्वर कथा बहुत प्राउड फील करूचु आम तो ठाकुर को डाकुची कि सब ठीक रे जाओ एते सारा प्लेयर्स मैंने आसबे तो अलग अलग कंट्री रो आसबे तो जमी से सेफली आसिकी सेफली जातु किसी असुविधा न हो जगन्नाथ पाखे एति के प्रार्थना आ जगन्नाथ करूँ बहुत बढ़िया रे सब टाइम गुड़ा पास हो जाओ आज तो कटक पूरा सजेई हॉकी पाई बारवाटी तो आज पूरा अच्छी मानने इनॉग्रेशन प्रोग्राम बारवाटी अच्छी तो जो मैंने आसुचन निहाती कमेंट्स करेंगे मुझे जापर मैंने माय बैड लक कहीपर तो बैड लक कौन पाई कि मत एक्चुअली मैंने पुओ को छाड़ी बहुत भिड़ हबार चांसेस अच्छे तो पुओ को लेकिन भी जीटा सेफ नुह आदि एकला भी जाऊँगी मैंने फ्रेंड मानने गली जदि भी हेले आसी पार्थी कि नहीं टाइम से भी गोटे प्रोब्लेम पास भी मु एक्चुअली सत कह पास को वेट करी पास देखला बेलू गोटे ही बेलला बुटू बोधे जापे तो छाड़ जहाँ भी हौ आम टी एंजय करवा आज तो गोटे बेलू सब बंद तो टी आम एंजय करवा आपण मैंने भी एंजय करते मुझे एंजय करी तो आज यही हॉकी पाई कि स्पेशल दिन टा मोपाई कि मत भारी आज खुशी लगुच कहीं ये बड़ जिनस हाबाक जाऊँ आम ओडिशार तो ओडिशा रे दैट टू आम घर पाखे कटक भुवनेश्वर तो ये पाख मैंने कटक तो छाड़ आम नेटिव कटक रेल भुवनेश्वर हम जोटा कि आम गर्व बहुत बड़ गर्वर कथा दिलीप तिकी जे कि आम ओडिशार ही मैंने पुओ आम पुओ हूँ मैंने तार प्रेसिडेंट तो बहुत गर्व फील हो छाड़ आम ऑनरेबल चीफ मिनिस्टर का पाखे आम बहुत सारा गुड विशेष सब बड़े भले रुहत भल भल कम कर चलते आम स्टेट पाई तो ये
ସାଙ୍ଗେ ଆଜି ବ୍ଲଗ୍ ତ ଷ୍ଟାର୍ଟ କରିଛି ଆପଣମାନଙ୍କ ସାଙ୍ଗରେ ପୁରା ରହିଲି ଦିନ ସାରା ଆଜି କ'ଣ ରହିବ ମୋର ଭିଡ଼ିଓରେ ସବୁ ସେୟାର କରିବି ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ ଭଲ ପାଇବା କମିଯାଉଛି ଆପଣମାନଙ୍କର ମୁଁ ଜାଣିପାରୁଛି ମାନେ ମୋର ମୁଁ ବୁଝିପାରୁଛି କି ମୋ ଭିଡ଼ିଓ କଣ୍ଟିନ୍ୟୁଅସ୍ ଆସୁନି ଗୋଟେ ଗୋଟେ ଦିନ ସ୍କିପ୍ ହେଇଯାଉଛି ଆକ୍ଚୁଆଲି ମୁଁ ଏଡିଟିଂ କରିପାରୁନି ଟିକେ ବ୍ୟସ୍ତତା ଭିତରେ ଏକଲା ଜାଣିପାରୁଥିବେ କେତେ କାମ ତ ସାର୍ ରହୁନାହାନ୍ତି ତ ସାର୍ଙ୍କର ବି ଯେତିକ କାମ ପେଣ୍ଡିଂ ପକେଇକି ଯାଇଛନ୍ତି ମୋ ଉପରେ ସେଗୁଡ଼ାକ ବି ମୋତେ କରିବାକୁ ପଡ଼ୁଛି ଇଆଡ଼େ ପୁଅ କାମ ଇଆଡ଼େ ନିଜ କଥା କେତେବେଳେ କ'ଣ ଚିନ୍ତା କରିବି ପୁଣି ଭିଡ଼ିଓ କେତେବେଳେ ଏଡିଟିଂ ଏମିତି ହେଇକି ସ୍କିପ୍ ହେଇଯାଉଛି ତ ମୋତେ ନିହାତି ସପୋର୍ଟ କରନ୍ତୁ ଆପଣମାନେ ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି ଆଉ କ'ଣ ତ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖୁଥାନ୍ତୁ ଏନ୍ଜୟ କରନ୍ତୁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖୁଥାନ୍ତୁ କିଛି ଗୋଟେ ସ୍ପେଶାଲ କରିବାକୁ ଯାଉଛୁ ଓକେ ଚାଲ ଯିବା ହଁ ଯିବା ଏଇଠି ଧନ ଯିବା ତ ଏଇଠି ମୁଁ ଆସିଯାଇଛି ନାକ ବୁଡ଼େଇବା ପାଇଁକି ଏମିତି ବସ୍ ବସିଥିଲି ମୋତେ ଆକ୍ଚୁଆଲି ଏକର୍ଡିଂ ଟୁ ଟାଇମ୍ ମୋତେ ମାନେ ଜେନେରେସନ୍ ୱାଇଜ୍ କିଛି କରିବା ପାଇଁକି ମୋତେ ଭଲ ଲାଗେ ତ ନାକ ଉପର କାନ ମାନେ ଗୋଟେ କାନ ତ ଫୋଡ଼େଇଥିଲି ତା ଉପରକୁ କାନ ଫୋଡ଼େଇଲି ତ ନାକ ଫୋଡ଼େଇବା ପାଇଁକି ବସ୍ ଏମିତି ବସିଥିଲି ମୁଁ ଏମିତି ମୋ ଫ୍ରେଣ୍ଡମାନଙ୍କୁ ଦେଖିଲି ମୋତେ ଟିକିଏ ଇଚ୍ଛା ହେଲା ଫୋଡ଼େଇବା ପାଇଁକି ତ ବସ୍ ଇଚ୍ଛା ହେଲା ତ ଫୋଡ଼େଇବି ଭାବିଦେଲି ମାନେ ଫୋଡ଼େଇକି ହିଁ ରହିବି ତ ଏଇଠି ଯାଇଛି ନାକ ଫୋଡ଼େଇବା ପାଇଁକି ଗନ୍ରେ ମୋତେ ତ ବହୁତ ଡର ଲାଗୁଛି ମୋ ସାଙ୍ଗରେ ମାନେ ମୋତେ ସପୋର୍ଟ କରିବା ପାଇଁକି ବୁଟୁ ଯାଇଥିଲା ପୁଅ ଯାଇଥିଲା ପୁଅ ପୁରା ମୋ ପାଖ ହିଁ ଛାଡ଼ୁନି ଏଇଠି ଦେଖିପାରୁଥିବେ କେମିତି ଚାହିଁଛି ପୁରା ତ ଏଇଠି ଗନ୍ରେ ପୁରା ଫୋଡ଼ଉଛନ୍ତି ତ ଏଇଠି ବାବାରେ କେତେ କଷ୍ଟ ମୁଁ ହିଁ ଜାଣିଛି କେତେ କଷ୍ଟ ଲାଗୁଥିଲା ତ ଆକ୍ଚୁଆଲି ଫୋଡ଼େଇବାର ରିଜିନ୍ ହେଉଛି କି ମାନେ ଏମିତି ଇଚ୍ଛା ହେଲା ଏକର୍ଡିଂ ମାନେ ବସିଥିଲି ଏମିତି ଇଚ୍ଛା ହିଁ ହେଲା ତ ମୁଁ ମୋର ଲାଷ୍ଟ ଭିଡ଼ିଓସ୍ ଗୁଡ଼ାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ତ ଭଲ ପାଇବା ସାଙ୍ଗରେ ଆକ୍ଚୁଆଲି ମୁଁ କହିଥିଲି ମୁଁ ଟିଟି କାହିଁକି ନେଇଥିଲି ଟିଟି ନେବାର ରିଜନ୍ ମୁଁ କହିଥିଲି ମୁଁ ରିଭ୍ୟୁ କରିବି ମୋ ନେକ୍ସଟ ଭିଡ଼ିଓରେ ତ ଟିଟି ଏଇଥିପାଇଁ ନେଇଥିଲି ତ ନାକ ଫୋଡ଼େଇଲି ନାକ ମୁଁ ଫୋଡ଼ି ନଥିଲି ଛୋଟବେଳୁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ମୁଁ ଆକ୍ଚୁଆଲି ଟ୍ରେଣ୍ଡ ସାଙ୍ଗରେ ଯିବା ପାଇଁ ମୋତେ ପସନ୍ଦ ଲାଗେ ମାନେ ମୋତେ ଭଲ ଭଲ ଲାଗେ ଆଉ ମୁଁ ଆକର୍ଡ଼ିଂ ଟୁ ମାନେ ଯେମିତି ଯେଉଁ ସିଚୁଏସନ୍ରେ ଯେଉଁଟା ଚାଲିଥାଏ ମୋତେ ଆକ୍ଚୁଆଲି ଭଲ ଲାଗେ ସେମିତି ଇଏ କରିବା ପାଇଁକି ତ ମୁଁ ଏଇଟା ନାକ ଫୋଡ଼େଇଛି କେମିତି ଲାଗୁଛି ନିହାତି କମେଣ୍ଟସ୍ କରିକି ମୋତେ ଜଣେଇବେ ଆଉ ଗୋଟେ କଥା ମୁଁ କହିବା ପାଇଁକି ଯାଉଛି ଯେଉଁଟାକି ହକି ବିଷୟରେ ତ ହକି ଅଲରେଡ଼ି ଆମ ମାନେ ଓଡ଼ିଶାରେ 2019 ଯେତେବେଳେ ଫାର୍ଷ୍ଟ ହେଇଥିଲା ସେତେବେଳେ ସଲମାନ ଖାନ ଆସିଥିଲେ କଟକ ଇନାଗୁରେସନ୍ ପ୍ରୋଗ୍ରାମ୍ ସେମିତି ଗୋଟେ ହେଇଥିଲା ଆରେଞ୍ଜ ଯେଉଁଟାକି କଟକ ଆସିଥିଲେ ସଲମାନ ଖାନ ଶାହରୁଖ ଖାନ ଯାଇଥିଲେ ଭୁବନେଶ୍ୱର ସେ ସେଇଦିନ ସେଇଠି ହକିରେ ମାନେ ନବୀନ ସାର୍ଙ୍କ ସାଙ୍ଗରେ ବସିକି ହକି ଇନାଗୁରେସନ୍ ପ୍ରୋଗ୍ରାମ୍ ଦେଖିଥିଲେ ଆଉ ଏନ୍ଜୟ କରିଥିଲେ ହେଲେ ଆମର କଟକ ଆସିଥିଲେ ସଲମାନ ଖାନ ଯେଉଁଟାକି ମାନେ ଫାର୍ଷ୍ଟ ଟାଇମ୍ ଆସିଥିଲେ ସେ ଓଡ଼ିଶା ତାଠୁ କଟକ ଫାର୍ଷ୍ଟ ଟାଇମ୍ ଆସିଥିଲେ ତ ମୁଁ ମୋ ସାଙ୍ଗମାନେ ଆମେ ତିନି ଜଣ ଯାଇଥିଲୁ ସେଇଠି ବହୁତ ସାରା ଏନ୍ଜୟମେଣ୍ଟ କରିଥିଲୁ ମୋର ମନେ ଅଛି ମାନେ ସଲମାନ ଖାନଙ୍କୁ ଦେଖିବା ପାଇଁକି ଆମେ ପୁରା ଟିକେଟ୍ କରିକି ଯାଇଥିଲୁ ତ ଆଜି ଯଦି ସେମିତି ମୋର କିଏ ଫେଭରେଟ୍ ଆସିଥାନ୍ତେ ନିହାତି ମୁଁ ମାନେ ଯେତେ ଟଙ୍କା ଟିକେଟ୍ ପଡ଼ୁ କି ମାନେ ମାନେ ପାସ୍ ନ ମିଳୁ ଟିକେଟ୍ ପଡ଼ୁ ମୁଁ ମାନେ ଯାଇଥାନ୍ତି ହେଲେ କ'ଣ କରିବା ଆଜି ତ ମାନେ ରଣବୀର ସିଂ ଆସିଛନ୍ତି ସିଏ ବି ମାନେ ମାନେ କ'ଣ ଏତେ ବି ମୋର ଫେଭରେଟ୍ ନୁହନ୍ତି ତ ସଲମାନ ଖାନ ଆସିଥିଲେ ମୁଁ ରିହାତି ଯାଇଥାନ୍ତି ମୁଁ ମାନେ ମୁଁ ଏଇଟା ଖୋଲିକି କହୁଛି ତ ଲାଷ୍ଟ ଟାଇମ୍ ସଲମାନ ଖାନ ଆସିଥିଲେ ମୋ ମନେ ଅଛି ତା'ପରେ ତ 2 ବର୍ଷ କୋଭିଡ଼ ଆସିଗଲା ଆଉ ଲାଷ୍ଟ ଯେତେବେଳେ ହକି ଫାର୍ଷ୍ଟ ଇନାଗୁରେସନ୍ ହେଇଥିଲା ଆମ ଓଡ଼ିଶାରେ ସଲମାନ ଖାନ ଆସିଥିଲେ ମୁଁ ଯାଇଥିଲି ତ ତା'ର ଯଦି ଭିଡ଼ିଓ କିଛି ଥାଆନ୍ତା ମୁଁ ପୁରୁଣା ମୋବାଇଲ୍ରେ ପଳାଇଲେ ତ ଆଜି ମୁଁ ନିହାତି ସେୟାର କରିଥାନ୍ତି ଆଉ ମୁଁ ଟିଭିରେ ଏନ୍ଜୟ କରୁଛି ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ କେଉଁମାନେ ଯାଇଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ ତେବେ ଇଭିନିଂ ଟାଇମ୍ ମୁଁ ଚା ବସେଇ ଦେଲିଣି ମୁଁ ନାକଟା ଯଦି ଫୋଡ଼େଇଛି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ ଟିକେ ନୂଆ କିଛି କରିବା ପାଇଁ ମୋତେ ଭଲ ଲାଗେ ତ ନାକ ଫୋଡ଼େଇଲି ଆଉ